ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ତ ଆଜି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆରେ ଆରେ ଆରେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେବାକୁ ଯାଉଛି। ଏ ଭାଇ ଆମର କହୁଛନ୍ତି ବାତ୍ୟାକୁ, ମାନେ କହୁଛନ୍ତି ଗାଣ୍ଡି ତଳେ ଗଳିକି ଫୋପାଡ଼ି ଦେବେ। ମାନେ 400 500 ସ୍ପିଡରେ ପବନ ହବ, ତାକୁ ଗାଣ୍ଡି ତଳେ ଉଡେଇକି ଫୋପାଡ଼ି ଦେବେ। କଣ କହିବ ରେ ଭାଇ? ମାନେ ତାଙ୍କର କଥା କହିବା ଶୈଳୀଟା ବି ମଜାଳିଆ ରହୁଛି। ଚାଲନ୍ତୁ ଦେଖିବା, ଡେରି କରିବାନି। ଏହାକୁ କୁହାଯାଏ ଆଁ? ଏଗୁରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା ଏଗୁରା କଣ ବାତ୍ୟା କହନ୍ତି ୟାକୁ? ଆପଣ ବାତ୍ୟାଟା ହଉଛି ତାଙ୍କର ଘର ଫ୍ୟାନ, ଫ୍ୟାନ ପବନ ଭଳିଆ ବାତ୍ୟା ହବ। ଏ ଭାଇ, ପାଗଳା କରିଦବ ଏ ମଣିଷକୁ ଟୋଟାଲ ପୁରା। କେତେ ପବନ ଗୁଡି ଉଡାନ୍ତି ଯାଇକି? ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳ ବନ୍ଧକୁ। ଭାଇମାନେ, ପାଗଳା କୁକୁର ଦେଖିଛନ୍ତି? ଇଏ ସ୍ୱାଦ ହଉଛି ସେଇଆ। କହୁଛି କଣ ନା ପବନ ହେଲେ ଆମର 700 ପବନରେ ଗୁଡ଼ି ଉଡଉଛି, 400 500 ପବନ ଗାଣ୍ଡି ତଳେ ଫୁଲ କିନା ଗଡେଇକି ଛାଡି ଦଉଛନ୍ତି। ମାନେ ଏରେ ଟାଉଟରିଆ, ତମ ଗାଁରେ ହରୁ 450, 700, 500 ସେ ପବନ ହେଲେ ତୁ ରହିବୁ ତ? ଆଉ 1999 ମହାବାତ୍ୟା ହେଇଥିଲା, 260ରେ ହେଇଥିଲା ସ୍ପିଡରେ ପବନ। କଣ ଥିଲା ଆଁ? ଜଗତସିଂହପୁରକୁ ଯା, ଦେଖିବୁ ତୁ। ସେ ଏଠି କେନ୍ଦ୍ରାପଡ଼ା ରହିକିରି କଣ ଛିଣ୍ଡଉଛୁ ବସିକିରି? ଆଁ, ଗପ ମାରୁଛୁ ଫୁଟାଣି। ଆପଣ ଆଡେ ଏମିତି ପବନ ହୁଏ ତାହେଲେ? ହଁ, ଆଉ ଏଗୁରା ସବୁ ଫ୍ୟାନ ପବନ। ହଉ ଦିଅ, ଛାଡ଼। ଆମେ ଜାଣିଲୁ ତୁ ହଉଛି ଟାଉଟର। ହେଲା, ଯା ଯା, 700 700ରେ କ୍ରିକେଟ ଖେଳିବୁ, କ୍ରିକେଟ ଖେଳିବୁ, ଯା। ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାର ଏ, ଏଗୁରା କି ପ୍ରଭାବ ବାତ୍ୟା? ପଡିନାହିଁ ତାହେଲେ? ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ। ଭାଇରେ, ମାନିବାକୁ ପଡିବ ତତେ। ହେଲା, ତୋ ଭଳିଆ ଯଦି ପାୱାରଫୁଲ ଇନସାନ ଏ ଦୁନିଆରେ ରହିବେ ନା, ଆଉ ଭଗବାନ ଆଉ ରହିବେନି। ମାନେ 400 500 କିଲୋମିଟର ସ୍ପିଡରେ ବହୁଥିବା ପବନକୁ ତୁ ଗାଣ୍ଡି ତଳେ ପୁରେଇକି ଛାଡ଼ିଦବୁ। ହେ ପ୍ରଭୁ, କଣ କହିବି? ମାନେ ଭଗବାନ ବି ତତେ ମାନେ ହାତ ଯୋଡ଼ି ପକେଇବି। ମାନେ ଭଗବାନ ଠାରୁ ତୁ ପାୱାରଫୁଲ ହେଇଗଲୁ। ମାନେ ତୁ ଇନସାନ ନୁହଁରେ, ତୁ ମାନବ ନୁହଁରେ, ତୁ ସାକ୍ଷାତ ଦେବତା। ବୁଝିପାରିଲେ ତ?